ଡେଲି ଆମର ଡେଲି ହଗ୍ ଡେ ହଉଛି, ହଁ ଡେଲି କିସ୍ ଡେ ହଉଛି, ଡେଲି ଚକୋଲେଟ୍ ଡେ, ଟେଡି ଡେ, ସବୁ ଡେଲି ଡେଲି ହଉଛି, ଆଉ କିଛି ଦରକାର ନାହିଁ। ମୁଁ ଖାଲି ଭ୍ୟାଲେଣ୍ଟାଇନ୍ ଡେ ଦିନ ଭ୍ୟାଲେଣ୍ଟାଇନ୍ କଲେ ହବନି, ମୁଁ ଟୋଟାଲ ସବୁଦିନ ତା ସହିତ ଭ୍ୟାଲେଣ୍ଟାଇନ୍ ଡେ ବିତଉଛି। ଆମର ଆମର ଭ୍ୟାଲେଣ୍ଟାଇନ୍ ୱିକ୍ ବି ବନେଇବା ଦରକାର ନାହିଁ କି ସେ ସ୍ପେଶାଲ ଡେ ବି ବନେଇବା ଦରକାର ନାହିଁ, ବିକଜ୍ ଆମର ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ, ସବୁଦିନ ଆମେ ଦୁଇ ଜଣ ଖୁସିରେ ରହୁ, ବହୁତ ଭଲ ପାଇବା ଦୁଇ ଦୁଇଙ୍କ ଭିତରେ, ଆମର ସକାଳୁ ସକାଳୁ ଆମର ଯେମିତି ଚାଲିବା କଥା ଚାଲେ, ବହୁତ ମାନେ ଡେଲି ଆମର ଡେଲି ହଗ୍ ଡେ ହେଉଛି, ଡେଲି କିସ୍ ଡେ ହେଉଛି, ଡେଲି ଚକୋଲେଟ୍ ଡେ, ଟେଡି ଡେ, ସବୁ ଡେଲି ଡେଲି ହେଉଛି, ଆଉ କିଛି ଦରକାର ନାହିଁ। ତାର ଚକୋଲେଟ୍ ଡେରେ ମାନେ ଚକୋଲେଟ୍ ଦବା ଆବଶ୍ୟକ ନାହିଁ, କିନା ମୁଁ ତାକୁ ଡେଲି ଚକୋଲେଟ୍ ଦଉଛି, ଚକୋଲେଟ୍ କି ତା ଝାଡ଼ା ବି ହଉଛି। ଚକୋଲେଟ୍ ଏମିତିରେ ବି ଖାଉନି, ମୋ ଡାଏଟ୍ରେ ଅଛି। ତାହେଲେ ଡେଲି ଦୁଇ ଜଣଙ୍କର ଖାଲି କ'ଣ, ଖାଲି କ'ଣ ମାନେ ଲଭ୍ ଡେ ହଗ୍ ଡେ ସବୁ ଡେ ହଉଛି, ଆମର ମାନେ ଝଗଡ଼ା ଡେ ବି ହଉଛି, ଆମର ମାନେ ଲାତ ମାରାମାରି ଡେ ବି ହଉଛି, ଗୋଇଠା ଜାବେଡ଼ା ସିଏ ମୁଁ ତାକୁ ଗୋଇଠା ମାରିଲେ ସିଏ ମୋତେ ଗୋଇଠା ମାରିବ, ଆମର ସବୁ ମାନେ ମାନେ ଝଗଡ଼ା ହେଲେ ହଁ ଫ୍ରେଣ୍ଡସିପ୍ ୱିଥ୍ ଲଭ୍ ୱିଥ୍ ବାହାଘର ସବୁ ଚାଲିଛି ଆପଣମାନଙ୍କର। ମୁଁ ବି ପ୍ରାଉଡ୍ ଫିଲ୍ କରୁଛି ମୋ ହଜବେଣ୍ଡ ଗୋଟେ କଳା ବୋଲି, ମୋ ହଜବେଣ୍ଡ କାଳିଆ ବୋଲି ମୁଁ ପ୍ରାଉଡ୍ ଫିଲ୍ କରୁଛି। ମୋର କିଛି ମାନେ ଅବଜେକ୍ସନ୍ ନାହିଁ, ମୁଁ ମୋ ହଜବେଣ୍ଡକୁ ନେଇକି ବହୁତ ଖୁସି ରହିଛି ସେ କଳା ବୋଲି। ଭାଉଜ ରିସେଣ୍ଟଲି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି କି ଝିଅମାନେ ସବୁବେଳେ ହ୍ୟାଣ୍ଡସମ୍ ସୁନ୍ଦର ବର ଚାହାନ୍ତି, ଆପଣ କାହିଁକି ଚାହିଁଲେ ୟାକୁ ବାହାହେବେ ବୋଲି, କିନ୍ତୁ ଆପଣ ସେଇଠି କହିଥିଲେ ଝିଅମାନଙ୍କୁ ପଇସା ପତ୍ର ଖାଲି ଦରକାର ନାହିଁ, ଗୋଟେ ଭଲ ମନ ବି ଦରକାର। ଏଇ ଯେଉଁ ଥଟ୍ ରଖୁଥିବା ଆପଣଙ୍କ ଭଳି ଝିଅ ଆଉ ଏମିତି ବର୍ତ୍ତମାନ ଜେନେରେସନ୍ ଅଛନ୍ତି? ହଁ ଅଛନ୍ତି, ମୋତେ ଲାଗୁଛି ଯେ 100%ରୁ 90% ବୋଧେ ଅଛନ୍ତି। ଗୋଟେ ହେଉଛି ଫାର୍ଷ୍ଟ ଗାଡ଼ି ଦେଖିବେ, ତାର ପଇସା ଦେଖିବେ କି ଭଲ ଷ୍ଟାଇଲିସ୍ ହେଇଥିବ, ରଙ୍ଗ ଦେଖିବେ ଧଳା ଦେଖାହଉଛି କି ନାହିଁ, ବଡି ଦେଖିବେ, ଏଇଗୁଡ଼ାକ କିଛି ମାନେ କିଛି ଝିଅ ଅଛନ୍ତି ଏଗୁଡ଼ାକ ଦେଖିକି ଲଭ୍ କରନ୍ତି, ସେଗୁଡ଼ାକ ଲଭ୍ରେ ଯାଏନି, ସେଟା ତାଙ୍କ ଲାଇଫ୍। ଯେଉଁ ଭାଲେଣ୍ଟାଇନ୍ ୱିକ୍ରେ କିଛି ଗିଫ୍ଟ ମିଳିଲାଣି କି ନାହିଁ? ଗିଫ୍ଟ ନା ଇଏ ନାଇଁ, କିଛି ଦେଇନାହାନ୍ତି। ନେଲ୍ ପଲିସ୍ଟା ମୁଁ ଦେଇଛି, ନାଲି କଲର୍ ନେଲ୍ ପଲିସ୍ଟା, ନାଲି କଲର୍ ନେଲ୍ ପଲିସ୍ଟା ଦେଇଛନ୍ତି। ଆଉ ଆପଣଙ୍କୁ ବା ଯାହା ବି ହଉ, ସେ ମୋ ଘରେ ରହୁଛି ମାନେ ମୋର ପଇସା ଖାଉଛି, ମାନେ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଆଉ କ'ଣ? ଏଇଟା ସମସ୍ତଙ୍କର ଭୁଲ ଧାରଣା, ଯେଉଁ ସବୁ ହଜବେଣ୍ଡ ମାନେ ଅଛନ୍ତି, ସ୍ତ୍ରୀ ଟିକେ କିଛି କହିଲା ମାନେ କହିବେ ତୁ ତ ମୋ ଘରେ ଅଛୁ, ମୋ ପଇସା ଖାଉଛୁ, ମୋର ସବୁ କରୁଛୁ, ବଟ୍ ସ୍ତ୍ରୀ କ'ଣ କରୁଛି? ସ୍ତ୍ରୀଟା ଯେଉଁ ତମ ଘରେ ଚାକରଣୀ ଭଳିଆ ଖଟୁଛି, ଚାକରାଣୀ ଭଳିଆ ସବୁ କାମ କରିଥାଉ, ସେଇଥିପାଇଁ ତମମାନେ ଆମକୁ ଖାଇବାକୁ ଦିଅ ହେଲା। ଚାକରାଣୀ ମୁଁ କେବେ ତାକୁ କହିନି, ମୋ ସ୍ତ୍ରୀ ଆଉ ନିଜର ଏଇଠି ବସିଛି, ଏଇଠି ବାପା ମା ବସିଛନ୍ତି, ଏଇଠି ଇଏ ବସିଛି, ଏ ଜାଗା କେହି ନେଇପାରିବେନି, ସମସ୍ତେ ନେଇପାରିବେ, ମାନେ ମାନେ ଇଏ ରହିବ ସବୁବେଳେ, ମାନେ ସବୁ ଝିଅଙ୍କ କଥା କୁହନି, ସବୁ ଭାଇ ଭଉଣୀ ସମସ୍ତେ ମତେ ଏଇଠି ବସିଛନ୍ତି, ତାଙ୍କର ଏଇପଟରେ ବି ଆଉ ସମସ୍ତେ ଏଇପଟରେ ବି। ଆପଣ ଦୁଇ ଜଣ ବହୁତ ସୁଇଟ, ମୁଁ ଜାଣିନି ଆପଣ ଜଣକୁ କେବେ କହିଛନ୍ତି କି ଆପଣ ଦୁଇ ଜଣ ବହୁତ କ୍ୟୁଟ? ସମସ୍ତେ କ୍ୟୁଟ କପଲ ତ, ବହୁତ ସାରା କମେଣ୍ଟ ଆସେ, ବହୁତ ବହୁତ ସାରା କମେଣ୍ଟ ଆସେ, ଭଲ କମେଣ୍ଟ ଆସେ। ଦୁଇ ଜଣ କଥା, ଆପଣଙ୍କ ୱାଇଫ୍ ବହୁତ ହି ଅଲଗା, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ପୁରା ମ୍ୟାଚ୍, ଭଗବାନ ଯେମିତି ଗଢିଛନ୍ତି ବସ୍, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଖୁସିରେ ରୁହନ୍ତୁ। ଆଚ୍ଛା, ଜଣଙ୍କୁ ଭଗବାନ ଆକ୍ଚୁଆଲି ଗଢିଥିଲେ, ଖାଲି ସେ କଲର୍ ଦେଲା ତାଙ୍କର ଟିକେ ଅଧିକ ହେଇଗଲା, ମୁଁ ଟିକେ କମି ଯାଇଛି। वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग, और पाइप की तरह गर्मी में आपको धोखा नहीं देगा। पाइप हो तो मैक्स टेक ब्लास्ट, मैक्सिमम टेक्नोलॉजी, मिनिमम प्राइस। मैक्स टेक ब्लास्ट, पाइप्स एंड फिटिंग्स।